ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ନିର୍ଣ୍ଣାୟକ ଭୂମିକା ନେଉଛି ଡ୍ରୋନ୍। ରୁଷିଆ ସେନାର ଡ୍ରୋନ୍ ଆକ୍ରମଣରେ ଥରହର ୟୁକ୍ରେନ୍। ଇରାନର କାମିକେଜି ଡ୍ରୋନ୍ ମସ୍କୋ ସେନାଙ୍କର ପାଲଟି ଯାଇଛି ବରଦାନ। ତେଣୁ ଏହି ଡ୍ରୋନ୍ ଚାଲାଣ ବନ୍ଦ ପାଇଁ ଇରାନ ବିଦେଶ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ। ଏପଟେ ରୁଷିଆ ସୀମାରେ ଆମେରିକାର ମୁତୟନ କରିଛି ଡ୍ରୋନ୍। ଯଦି ଏହି ଡ୍ରୋନ୍ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଏ ତେବେ ସ୍ଥିତି ଆହୁରି ଭୟାବହ ହେବା ନେଇ ଅନୁମାନ କରାଯାଉଛି। ସେପଟେ ଯୁଦ୍ଧ ଛାଡ଼ି ଶାନ୍ତି ମାର୍ଗକୁ ଫେରି ଆସିବା ପାଇଁ ଉଭୟ ଦେଶକୁ ଅପିଲ କରିଛି ବେଜିଂ। ଯୁଦ୍ଧ ଭୂଇଁରେ ଗର୍ଜୁଛି ଡ୍ରୋନ୍, ୟୁକ୍ରେନ୍କୁ ଡରାଉଛି ପୁତିନ୍ଙ୍କ ଡ୍ରୋନ୍, ଆମେରିକା ଡ୍ରୋନ୍କୁ ନେଇ ବଢ଼ିଲା ଟେନସନ୍। ଡ୍ରୋନ୍ରୁ ବର୍ଷୁଛି ବମ୍, ଯେଉଁଠି ବମ୍ ପଡ଼ୁଛି ସେଠାରେ ସବୁକିଛି ଛାରକାର ହୋଇଯାଉଛି। ଡ୍ରୋନ୍ରୁ ଗର୍ଜୁଛି ରକେଟ୍, ଯେଉଁଠି ରକେଟ୍ ମାଡ଼ ହେଉଛି ସେଠାରେ ଦେଖୁ ଦେଖୁ ଧ୍ୱଂସସ୍ତୂପ ପାଲଟି ଯାଉଛି ସହର। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଡ୍ରୋନ୍ର ଏଣ୍ଟ୍ରି ପରେ ବଦଳି ଯାଇଛି ଯୁଦ୍ଧର ସମୀକରଣ। ରୁଷିଆ ବିଭିନ୍ନ ଡ୍ରୋନ୍ ଜରିଆରେ ୟୁକ୍ରେନ୍ ଉପରେ କରିଚାଲିଛି ସିରିଜ୍ ଏୟାର ଷ୍ଟ୍ରାଇକ୍, ଯାହାର ଜବାବ ଦେବା ପାଇଁ ଜେଲେନ୍ସ୍କ ପାଖରେ ନାହିଁ ଡ୍ରୋନ୍ ଭଳି ଅସ୍ତ୍ର, ଯାହାଫଳରେ ୟୁକ୍ରେନ୍ର ଛାତ ଉପରେ ତାଣ୍ଡବ ରଚୁଛି ଇରାନ୍ର କାମିକେଜି ଡ୍ରୋନ୍, ଯାହାକୁ ନେଇ ଭୟରେ ରହିଛି ୟୁକ୍ରେନ୍। ରାଷ୍ଟ୍ରପତି ଭୋଲିଦିମିର୍ ଜେଲେନ୍ସ୍କି ଅଭିଯୋଗ ହେଉଛି ଗତ କିଛି ଦିନ ଧରି ରୁଷିଆ ସେନା ଡ୍ରୋନ୍ ଆଟାକ୍ ଜାରି ରଖିଛନ୍ତି। ଡ୍ରୋନ୍ ଆକ୍ରମଣ ଫଳରେ ୟୁକ୍ରେନ୍ର ଅନେକ ଧନଜୀବନ ନଷ୍ଟ ହୋଇଛି। Хоча Росія і намагається посилити тиск на наші позиції, використовуючи мобілізованих, але вони настільки погано підготовлені та екіпіровані, настільки грубо застосовуються командуванням, що це дозволяє припустити, що вже скоро Росії може знадобитись нова хвиля відправки людей. ଏହି ଇରାନୀ ଡ୍ରୋନ୍ କିଫ୍କୁ ଦୋହଲାଇ ଦେଇଥିଲା। ଡ୍ରୋନ୍ ଆକ୍ରମଣରେ ଚାଲିଯାଇଥିଲା 28 ଜଣଙ୍କ ଜୀବନ। କିଫ୍ ସହ ଅନ୍ୟ ସହରରେ ଭୂକମ୍ପ ସୃଷ୍ଟି କରିଛି ଏହି କାମିକେଜି ଡ୍ରୋନ୍। ହେଲେ ଡ୍ରୋନ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଜେଲେନ୍ସ୍କିକୁ ମିଳିଛି ନୂଆ ଅସ୍ତ୍ର। ୟୁକ୍ରେନ୍ର ମିଡିଆ ରିପୋର୍ଟ ଅନୁସାରେ ରୁଷିଆର ଡ୍ରୋନ୍ ଆର୍ମି ବିରୁଦ୍ଧରେ ଏବେ ମୋର୍ଚ୍ଚା ଖୋଲିଛି ସୁପର ପାୱାର ଆମେରିକା। କୁହାଯାଉଛି ରୁଷିଆ ସୀମା ନିକଟରେ ତୟାର ହୋଇ ରହିଛି ଆମେରିକାର ଭୟଙ୍କର ଡ୍ରୋନ୍। ହ୍ୱାଇଟ୍ ହାଉସ୍ରୁ ନିର୍ଦ୍ଦେଶ ଆସିବା ପରେ ଆକାଶରେ ଗର୍ଜିବ ସୁପର ପାୱାର ଡ୍ରୋନ୍। ୟୁଏସ୍ ଏୟାରଫୋର୍ସର MQ-9 ଫାଇଟର ଡ୍ରୋନ୍କୁ ଗୁପ୍ତ ସ୍ଥାନକୁ ପଠାଯାଇଛି। ଏହି ଡ୍ରୋନ୍ ଫ୍ଲୋରିଡାର ଏଗ୍ଲିନ୍ ଏୟାରଫୋର୍ସ ବେସ୍ରେ ଅଭ୍ୟାସ କରୁଥିଲା, ହେଲେ ଏବେ ଏହା ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବା ପାଇଁ ତୟାର ହୋଇ ରହିଛି, ଯାହା ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଏକ ବଡ଼ ଭୂମିକା ନେବା ନେଇ ଆଶଙ୍କା କରାଯାଉଛି। ପ୍ରଶ୍ନ ଉଠୁଛି, କ'ଣ ୟୁକ୍ରେନ୍କୁ ମିଳିବାକୁ ଯାଉଛି ଏହି ଡ୍ରୋନ୍, ନା ରୁଷିଆ ସେନା ଉପରେ ଆକ୍ରମଣ କରିବ ବିଡେନ୍ଙ୍କ ଡ୍ରୋନ୍, କ'ଣ କାମିକେଜି ଡ୍ରୋନ୍କୁ ଟକ୍କର ଦେବ ଏହି ଡ୍ରୋନ୍? ଏମ୍କ୍ୟୁ ଡ୍ରୋନ୍ର ଖାସିୟତ ହେଉଛି ଏହା 27 ଘଣ୍ଟା ଧରି ଆକାଶରେ ଉଡ଼ିପାରିବ। ଏହାର ମ୍ୟାକ୍ସିମମ୍ ସ୍ପିଡ୍ 484.5 କିଲୋମିଟର। ଏହି ଡ୍ରୋନ୍ 5000 ଫୁଟ ଉପରେ ଉଡ଼ିପାରିବ। ଏଥିରେ AGM-114 ମିସାଇଲ୍ ଏବଂ ଲେଜର୍ ଗାଇଡେଡ୍ ବମ୍ବକୁ ବ୍ୟବହାର କରିହେବ। ଏହି ଡ୍ରୋନ୍ରେ ଭିଡ଼ିଓ କ୍ୟାମେରା ଅପରେଟିଂ ସିଷ୍ଟମ୍ ରହିଛି, ବିଶ୍ୱର ଯେକୌଣସି ସ୍ଥାନରୁ ଏହା ଡାଟା ପଠାଇପାରିବ। ଯଦି ଏହି ଡ୍ରୋନ୍ ୟୁକ୍ରେନ୍କୁ ମିଳେ ତେବେ ଯୁଦ୍ଧର ସମୀକରଣ ବଦଳିବା ନେଇ ଆଶଙ୍କା କରାଯାଉଛି। ଡୋନାସ୍କରେ ଜୋରଦାର ମିସାଇଲ୍ ମାଡ଼ ଜାରି ରଖିଛି ରୁଷିଆ ସେନା। ପୁତିନ୍ ସେନାର ଆକ୍ରମଣର ଅନେକ କ୍ଷତି ହେଉଛି, ହେଲେ ଖେରସୋନ୍ ବ୍ୟାକ୍ଫୁଟ୍କୁ ଆସିଛି ମସ୍କୋ ସେନା। ଏଭଳିକି ଗତ 24 ଘଣ୍ଟାରେ ରୁଷିଆର 44 ଜଣ ଯବାନ ପ୍ରାଣ ହରାଇଲେଣି। ସେହିଭଳି ୟୁକ୍ରେନ୍ ସେନା ରୁଷିଆ ବାରୁଦ ଡିପୋ ଧ୍ୱଂସ କରିଥିବା ଜଣାପଡ଼ିଛି। ଏଣୁ ଖେରସୋନ୍ରେ ମଧ୍ୟ ରୁଷିଆ ସେନା ଡ୍ରୋନ୍ ଆକ୍ରମଣକୁ ଜୋରଦାର କରିବା ନେଇ ଆଶଙ୍କା ସୃଷ୍ଟି ହେଉଛି, ଯାହାକୁ ନେଇ ଭର ଅଛନ୍ତି ଜେଲେନ୍ସ୍କି। ଖେରସୋନ୍ ପାଇଁ ପୁତିନ୍ କିଛି ଅଲଗା ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ରୁଷିଆ କବ୍ଜାରେ ଥିବା ଖେରସୋନ୍କୁ ଆଗକୁ ବଢ଼ାଉଛନ୍ତି ୟୁକ୍ରେନ୍ ସେନା, ହେଲେ ୟୁକ୍ରେନ୍ ସେନାକୁ ଟ୍ରାପ୍ କରିବାକୁ ଏହା ପୁତିନ୍ ସେନାର ଯୋଜନା ଥାଇପାରେ ବୋଲି ସନ୍ଦେହ କରାଯାଉଛି। ୟୁକ୍ରେନ୍ ସେନାକୁ ପ୍ରଥମେ ପ୍ରବେଶ କରିବାକୁ ଦେବା ପରେ ତାଙ୍କୁ ଶିକାର କରିବାକୁ ଯୋଜନା ଥାଇପାରେ ବୋଲି କୁହାଯାଉଛି। ଇରାନ୍ ଡ୍ରୋନ୍ ଜରିଆରେ ପୁତିନ୍ ସେନା ଯେଉଁ ଆକ୍ରମଣ କରୁଛନ୍ତି ତାକୁ ନିନ୍ଦା କରିଛି ୟୁକ୍ରେନ୍। ଇରାନ୍ ଏଭଳି କରି ମାନବତା ବିରୋଧରେ ଯାଉଥିବା ଜେଲେନ୍ସ୍କ ଅଭିଯୋଗ ଆଣିଛନ୍ତି।
ଇରାନ ଡ୍ରୋନ୍ ଚାଲାଣ ବନ୍ଦ କରିବା ପାଇଁ ଦାବି କରିଛି ୟୁକ୍ରେନ୍। ଏଥିପାଇଁ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଇରାନର ବିଦେଶ ମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଦୁଇ ନେତା ଅନେକ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କରିଥିବା ୟୁକ୍ରେନ୍ ପକ୍ଷରୁ କୁହାଯାଇଛି। ଏଭଳିକି ଇରାନ ଏହି ପ୍ରସଙ୍ଗରେ ସକାରାତ୍ମକ ଆଭିମୁଖ୍ୟ ରଖିଥିବା କିଭ୍ କହିଛି। ଗତ 10 ତାରିଖରେ କିଭ୍ ସହ 9ଟି ସହରରେ ହୋଇଥିଲା ମିସାଇଲ୍ ମାଡ଼, ଏଥିରେ 12 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ସେଭଳି 17 ତାରିଖରେ କିଭ୍ ସହ ଅନ୍ୟ ସହର ଉପରେ ହେଲା ଡ୍ରୋନ୍ ଆଟାକ୍, ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଥିଲେ। ଏହାପରେ ପରେ ରୁଷିଆ ସେନାର ଡ୍ରୋନ୍ ଆକ୍ରମଣ ଜାରି ରହିଛି। ରୁଷିଆର ଘନ ଘନ ଡ୍ରୋନ୍ ଆକ୍ରମଣକୁ ନିନ୍ଦା କରିଛନ୍ତି ୟୁକ୍ରେନ୍, ଆମେରିକା ସହ ପାଶ୍ଚାତ୍ୟ ଦେଶ। ଜାତିସଂଘର ସୁରକ୍ଷା ପରିଷଦରେ ଏହି ଡ୍ରୋନ୍ର ଯାଞ୍ଚ ପାଇଁ ଦାବି ହେଉଛି। ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ୟୁକ୍ରେନ୍ ଉପରେ କିଭଳି ହେଉଛି ଡ୍ରୋନ୍ ଆଟାକ୍। ଏପଟେ ଯୁଦ୍ଧ ଭିତରେ ଶାନ୍ତି ସ୍ଥାପନ ପାଇଁ ପ୍ରୟାସ ଜାରି ରହିଛି। ୟୁକ୍ରେନ୍ ଓ ଆମେରିକା ସହ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରିଛି ରୁଷିଆ। ଫୋନ୍ ବାର୍ତ୍ତାଳାପ ବେଳେ ରୁଷିଆର ବୈଦେଶିକ ମନ୍ତ୍ରୀ ଏହି ଇଚ୍ଛା ପ୍ରକାଶ କରିଥିବା ଚୀନ୍ର ବୈଦେଶିକ ମନ୍ତ୍ରୀ କହିଛନ୍ତି। ରୁଷିଆର ଏଭଳି ଆଭିମୁଖ୍ୟକୁ ସ୍ୱାଗତ କରିଛି ଚୀନ୍। ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବାକୁ ସବୁ ପକ୍ଷ କୂଟନୈତିକ ଉଦ୍ୟମ କରିବାକୁ ଚୀନ୍ ଆହ୍ୱାନ ଦେଇଛି। ଗଣଧ୍ୱଂସ ପାଇଁ ଅସ୍ତ୍ର ପ୍ରୟୋଗ ବ୍ୟବହାର ବିପକ୍ଷର ଉଭୟଙ୍କ ମଧ୍ୟରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।